ବ୍ରେକ୍ ପରେ ସ୍ୱାଗତ। ମନ୍ କି ବାତ୍ କାର୍ଯ୍ୟକ୍ରମର ଆଜି ଥିଲା 34ତମ ସଂସ୍କରଣ। ବିଭିନ୍ନ ପ୍ରସଙ୍ଗରେ ଦେଶବାସୀଙ୍କ ସହ ମନର କଥା ବାଣ୍ଟିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମନ୍ କି ବାତ୍ କାର୍ଯ୍ୟକ୍ରମ ଉପରେ ଦେଖନ୍ତୁ ଏହି ରିପୋର୍ଟ। ଆଜି ମନ୍ କି ବାତ୍ କାର୍ଯ୍ୟକ୍ରମର 34ତମ ସଂସ୍କରଣରେ 2017କୁ ସଂକଳ୍ପର ବର୍ଷ କରିବାକୁ ମୋଦି ଦେଇଛନ୍ତି ଆହ୍ୱାନ। ଅଗଷ୍ଟ ମାସରେ ଦେଶର ସବୁ ଜନତା ପ୍ରଦୂଷଣ, ଦାରିଦ୍ରତା, ଦୁର୍ନୀତି, ଆତଙ୍କବାଦ, ଜାତୀୟବାଦ ଏବଂ ସାମ୍ପ୍ରଦାୟିକବାଦ ବିରୋଧରେ ଲଢ଼େଇ ପାଇଁ ସଂକଳ୍ପ ନେବାକୁ କହିଛନ୍ତି। ଆଜିର ସମୟର ଆହ୍ୱାନ ହେଉଛି ଦେଶ ପାଇଁ ଜୀବନର ବାଜି ନ ଲଗାଇ ଦେଶକୁ ବିକାଶ ପଥରେ ଆଗେଇ ନେବାର। ନ୍ୟୁ ଇଣ୍ଡିଆ ନିର୍ମାଣ ପାଇଁ ସମସ୍ତଙ୍କୁ ଏକଜୁଟ ହୋଇ ନିରନ୍ତର କାମ କରିବାକୁ ମୋଦି ଦେଇଛନ୍ତି ବାର୍ତ୍ତା। ଏ ଦିଗରେ ଅଗ୍ରସର ହେବା ପାଇଁ ଅଗଷ୍ଟ 9ରୁ କେନ୍ଦ୍ର ସରକାର ନୂଆ ଅଭିଯାନ ଆରମ୍ଭ କରୁଛନ୍ତି। ଏହି ଅଭିଯାନର ନାଁ ସଂକଳ୍ପରୁ ସିଦ୍ଧି ବୋଲି ମୋଦି କହିଛନ୍ତି। ଆଗାମୀ 5 ବର୍ଷ ପରେ ଆଜିର ସଂକଳ୍ପରୁ ସିଦ୍ଧି ମିଳିବ ବୋଲି ମୋଦି କହିଛନ୍ତି। 1942ରୁ 1947 ଭାରତର ସ୍ୱାଧୀନତା ସଂଗ୍ରାମର ପଟ୍ଟ ପରିବର୍ତ୍ତନ ସମୟ ଥିଲା ବୋଲି ମୋଦି କାର୍ଯ୍ୟକ୍ରମରେ କହିଛନ୍ତି। ଅଗଷ୍ଟ ମାସକୁ ବିପ୍ଳବର ବର୍ଷ ବୋଲି ମୋଦି କହିଛନ୍ତି। ଅଗଷ୍ଟ 1, 1920ରେ ଅସହଯୋଗ ଆନ୍ଦୋଳନ, ଅଗଷ୍ଟ 9, 1942ରେ ଭାରତ ଛାଡ଼ ଆନ୍ଦୋଳନ ଏବଂ ଅଗଷ୍ଟ 15ରେ ଭାରତ ସ୍ୱାଧୀନ ହେବା ସବୁ ଘଟଣା ଏହି ଅଗଷ୍ଟ ମାସରେ ସଂଘଟିତ ହୋଇଥିବା ମୋଦି କହିଛନ୍ତି। ଦେଶରେ ଏବେ ବିଭିନ୍ନ ରାଜ୍ୟରେ ବନ୍ୟା ବିପତ୍ ଜାରି ରହିଛି। ଆସାମ, ଗୁଜରାଟ, ରାଜସ୍ଥାନ, ପଶ୍ଚିମବଙ୍ଗରେ ବନ୍ୟା ବିପନ୍ନଙ୍କ ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଅର୍ଦ୍ଧସାମରିକ ବଳ ନିୟୋଜିତ ଅଛନ୍ତି। କେନ୍ଦ୍ର ସରକାର ବନ୍ୟା ପରିସ୍ଥିତି ଉପରେ ନଜର ରଖିଛନ୍ତି। ଏଥିପାଇଁ ଏକ କଣ୍ଟ୍ରୋଲ ରୁମ୍ ଗଠନ କରାଯାଇଥିବା ମଧ୍ୟ ମୋଦି କହିଛନ୍ତି। ଆଗକୁ ପାଣିପାଗ ସୂଚନା ଅନୁସାରେ ନିଜର କାମ କରିବାର ଶୈଳୀକୁ ବଦଳାଇବାକୁ ମୋଦି କହିଛନ୍ତି, ଫଳରେ କୃଷି କ୍ଷେତ୍ରରେ ଅନେକ କ୍ଷୟକ୍ଷତିକୁ ହ୍ରାସ କରାଯାଇପାରିବ ବୋଲି ମୋଦି କହିଛନ୍ତି। ଜିଏସ୍ଟି ନେଇ ମୋଦି ଖୁସି ବ୍ୟକ୍ତ କରିଛନ୍ତି। ଜିଏସ୍ଟିରୁ ସାଧାରଣ ଲୋକଙ୍କୁ ଫାଇଦା ମିଳିଛି ବୋଲି ମୋଦି ମତ ବ୍ୟକ୍ତ କରିଛନ୍ତି। ଜିଏସ୍ଟି ଲାଗୁ ହେବା ପରେ ଭାରତୀୟ ଅର୍ଥନୀତିକୁ ନୂଆ ମୋଡ଼ ଦେଇଛି। ଆଗକୁ ଆସୁଥିବା ଉତ୍ସବ, ମହୋତ୍ସବ, ରକ୍ଷାବନ୍ଧନ, ଜନ୍ମାଷ୍ଟମୀ, ଗଣେଶ ପୂଜା, ଦୁର୍ଗାପୂଜା ଏବଂ ଦୀପାବଳି ପାଇଁ ଶୁଭେଚ୍ଛା ଜଣାଇଛନ୍ତି ମୋଦି। ଦୀପାବଳିରେ କ୍ୟାଣ୍ଡେଲ ବଦଳରେ ମାଟିର ଦୀପ ଜଳାଇବାକୁ ମୋଦି ଆହ୍ୱାନ ଦେଇଛନ୍ତି। ବିଭିନ୍ନ କ୍ଷେତ୍ରରେ ଭାରତୀୟ ଝିଅମାନଙ୍କର ପ୍ରଦର୍ଶନ ଯୋଗୁଁ ଆଜି ଦେଶ ଗର୍ବିତ ବୋଲି ମୋଦି କହିଛନ୍ତି। ଏଥିସହିତ ଭାରତୀୟ ମହିଳା କ୍ରିକେଟ୍ ଦଳକୁ ମଧ୍ୟ ମୋଦି ଜଣାଇଛନ୍ତି ବଧାଇ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 7।